ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି? ଅରିନ୍ଦମ, ତମେ ମତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନେଇ 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉ ଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏଇ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ୍ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ଏ କ୍ୱେଶ୍ଚିନ୍ କରିଥିଲି। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ। ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡ଼ିଆ ସ୍ୱାଭିମାନଟାକୁ ଖତମ କରିଦବ? ଆଶ୍ଚର୍ଯ୍ୟ ଲାଗୁଛି ତମର। ମୋ ପାଖରେ କୁନା ତ୍ରିପାଠୀ ଆଉ ମୁଁ କଥା ହେଇଥିବା ରେକର୍ଡିଂ ଅଛି, ମୁଁ ପବ୍ଲିକ କରିପାରିବି, ମୁଁ କରୁନି because କୁନା ତ୍ରିପାଠୀ ହଉଛନ୍ତି ଆମର ଓଏଫଡିସି ର ଚେୟାରମ୍ୟାନ। ତମକୁ ପର୍ସନାଲ ଶୁଣେଇବି ଅରିନ୍ଦମ, ମୁଁ ସେମିତି କହିନି। ମୁଁ ସେଥିରେ ତମର ନାଁ, ସବ୍ୟସାଚୀ ନାଁ, ଅନୁଭବର ନାଁ ଦେଇଛି। ତମେ ହଉଛ ଷ୍ଟାର, ସୁପରଷ୍ଟାର, ସେମାନେ ପରଫର୍ମାନ୍ସ କରିବା ଦରକାର। ମୁଁ ନାଚିଲେ କେହି ଦେଖିବେନି, ମୁଁ ଅଭିନୟ କଲେ ଦେଖିବେ, because ମୁଁ ଗୋଟେ କଳାକାର, ଆକ୍ଟର। ଏମିତି ବଦନାମ କରନି ପ୍ଲିଜ, ମିଛ କହିକି ନିଜର ଛାଡ। ତମକୁ କଣ ଲାଗୁଛି ତମେ ବ୍ୟାନ୍ କରିଦେଇଛ ବୋଲିକି ମୁଁ ଏତେ କଥା କହୁଛି? ତମେ ମତେ ଆଗରୁ ତ ବ୍ୟାନ୍ କରିନଥିଲ। 7-8 ମାସ ତଳୁ ମୁଁ ଏ କଥା କହିବା ଆରମ୍ଭ କଲିଣି। ଚାଲ ଆମ ଓଡ଼ିଆ ସିନେମା ଥ୍ରୋରୁ ଆମ ଓଡ଼ିଶାକୁ ଓଡ଼ିଆ ସମ୍ବଲପୁରୀ ଫିଲ୍ମ କରିକି ଓଡ଼ିଶାର ସଂସ୍କୃତିକୁ, ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ, ଉତ୍ତର ଓଡ଼ିଶାର ସଂସ୍କୃତିକୁ, ସବୁ ଓଡ଼ିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚେଇବା। ଏ କଥା ମୁଁ 6 ମାସ, 7 ମାସ, 8 ମାସ ହେଲାଣି ମୋର ୟୁଟ୍ୟୁବ ମାଧ୍ୟମରେ କହୁଛି, ତମେ ଦେଖିନ। ଯେତେବେଳେ ଅସହ୍ୟ ହେଇଗଲା ତମର ଜିତୁ ମଙ୍ଗରାଜ, ତମର ଦୋସ୍ତ, ତମେ ଆଜି ମୋର ଫଟୋଗ୍ରାଫ ଛାଡି ଦଉଛ ଆଉ ଜଣଙ୍କ ସହିତ, ଯିଏକି ଫିଲ୍ମକୁ ଅପୋଜ କରିଥିଲେ ସେ ଜିତୁ ମଙ୍ଗରାଜ ପାଇଁ। ତମେ ବି ତ ତା ସହିତ ଯେତେବେଳେ ସାରା ପଶ୍ଚିମ ଓଡ଼ିଶା କେସ୍ କଲେ ସେଇ ଜିତୁ ମଙ୍ଗରାଜ, ଜିତୁ ରାଉତ ଏଗେନଷ୍ଟରେ, ସେତେବେଳେ ତମେ କୋଉଠି ଥିଲ? ତମେ ଜାଣି ବି ନଥିବ। ସେତେବେଳେ ତମେ ଜାଣି ବି ନଥିବ। ସେତେବେଳେ ତମକୁ ମୁହଁ ଖୋଲିବାର ଥିଲା ଯେ କାହିଁ ଏମିତି କହୁଛ, କିନ୍ତୁ ତମେ ସେତେବେଳେ କଣ କରୁଥିଲ? ସେଇ ଲୋକମାନଙ୍କ ସହିତ ବସିକି ଫିଲ୍ମ ପ୍ଲାନିଂ କରୁଥିଲ। ଆହୁରି ମନୋଜ ମିଶ୍ରକୁ ଏମିତି କର ଯେମିତି ସେ ପଳେଇବ। କାରଣ ହେଲା ମୁଁ ତମମାନଙ୍କ ବିଷୟରେ କହୁଛି ଯେ ଏମିତି ସିନେମା କର ନାହିଁ। କାହିଁକି ଏବେ ବି ସେ ତେଲୁଗୁ ଷ୍ଟାଇଲରେ କାମ କରିବା ଆମ ଓଡ଼ିଆ ସିନେମାରେ? ପୁରା ବର୍ବାଦ କରିଦେଲେଣି ସମସ୍ତେ, ଜାଣିଛ ତ? ମୁଁ ଏକା କରିପାରିବିନି, ବାରମ୍ବାର କହୁଛି। ତମେ ମତେ କହୁଛ ମୁଁ ଏକା, କୋଉଠି କହିଛି ମୁଁ ଏକା ବୋଲିକି? ମୁଁ କହୁଛି ଆମେ ମିଶିକି କରିବା। ଗୋଟିଏ ବି ଭିଡିଓ ଦେଖେଇ ଦିଅ ଯୋଉଠି ମୁଁ କହିଛି ଯେ ମୁଁ ଏକା କରିବି ବୋଲି। ମୁଁ କହୁଛି ଆମେ ସମସ୍ତେ ମିଶିକି କରିବା। ଅରିନ୍ଦମ, ଦୟାକରି ଏମିତି ରାଜନୀତି ମୋ ସହିତ କରନି। ରାଜନୀତିର ଅର୍ଥ ହଉଛି ସେଇ ଲୋକର କଥା ଯଦି ସବୁ ଦୁନିଆ ଶୁଣୁଛି ତାକୁ କହନ୍ତି ରାଜନୀତି। ତମେ ଜାଣିଛ ତମକୁ କେତେ ଲୋକ ତଳେ କମେଣ୍ଟସରେ ଗାଳି ଦଉଛନ୍ତି? ଆଉ ସମସ୍ତେ ଜାଣିଛନ୍ତି ଯେ ତମର ବହୁତ ପାୱାର ଅଛି। ମୁଁ ବି ଜାଣିଛି, ମତେ ବି ଡର ଅଛି, ମତେ ଘରୁ ବାହାରିବା ପାଇଁ ବି ଡର ଲାଗୁଛି ଏବେ, ଜାଣିଛ? କିନ୍ତୁ ଏତିକି ମନେ ରଖିଥ, ଆଉ ଗୋଟେ ଜନ୍ମ ପାଇଛି ମୁଁ ସ୍ୱାଇନ୍ ଫ୍ଲୁରୁ, ଏ ଜନ୍ମକୁ ମୁଁ ନଷ୍ଟ କରିବାକୁ ଦେବିନି। ତମେ ମାନେ ମିଶିକି ଆମ ଓଡ଼ିଆ ସଂସ୍କୃତିକୁ ଏଇଠି ବାହାର ସଂସ୍କୃତି ପଶେଇ ପାରିବନି। ଆମକୁ ଆମ ସଂସ୍କୃତିରେ ସିନେମା କରିକି ଆମ ଓଡ଼ିଆ ସିନେମାକୁ ସାରା ଭାରତରେ ପହଞ୍ଚେଇବାକୁ ପଡିବ। କଣ କହୁଛ ତମେ ସେନ୍ସର କଥାଟା? ମୁଁ ମୋ ସହିତ ପ୍ରମାଣ ଅଛି। କୁନା ବାବୁଙ୍କୁ ମୁଁ କହିଥିଲି, ତାଙ୍କ ପାଇଁ କେତେ ଅସୁବିଧା ହେଇଛି ଜାଣିଛ ଆମର? ସବୁ ଓଡ଼ିଶାବାସୀ ଦେଖୁଛନ୍ତି। ଯୋଉ ଦିନ ପଶ୍ଚିମ ଓଡ଼ିଶାର ସମସ୍ତେ କେସ୍ କରିଥିଲେ ଜିତୁ ମଙ୍ଗରାଜ, ଜିତୁ ରାଉତ ବିପକ୍ଷରେ, ସେତେବେଳେ ତମେ କୋଉଠି ଥିଲ? ଯେତେବେଳେ ସେମାନେ ତମ ପାଖରେ ବାଘ ଆସିଲା ବାଘ ଆସିଲା ହେଲେ, ସେତେବେଳେ ଯୋଉ ଏନ୍ଜୟ କରୁଥିଲ ତମେ, ସେତେବେଳେ କଣ ମୋ ଏଗେନଷ୍ଟରେ ପ୍ଲାନିଂ କରୁଥିଲ ତାଙ୍କ ସହିତ? କଷ୍ଟ ହଉନି ତମକୁ କହିବାକୁ ଯେ ମୁଁ ପ୍ଲାନ୍ କରୁଥିଲି ବୋଲି? ତମେ ଜାଣିଛ ଏଇ ଯୋଉ ମୋ ଏଗେନଷ୍ଟରେ ଯୋଉ ଜିତୁ ମଙ୍ଗରାଜ ଆଉ ଜିତୁ ରାଉତ ଯୋଉ ଭିଡିଓ କରୁଥିଲେ, ମତେ ଟୁଟୁ ନାୟକ କହିଛି ଏମାନଙ୍କୁ ଅନୁଭବ ଆଉ ଅରିନ୍ଦମ ସାଥ ଦଉଛି ବୋଲି, ଜାଣିଛ? ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ରେକର୍ଡିଂ ପଠେଇଦେବି ପର୍ସନାଲି, ଆଉ ଯଦି ତମେ କହିବ ତାହେଲେ ପୁରା ମିଡିଆକୁ ବି ପଠେଇଦେବି। ଆଉ ସେଇ ଟୁଟୁ ନାୟକ ସାଙ୍ଗରେ ବସିକି ଆଜି ତମେ ମୋ ସହିତ ମିଟିଂ କରିବାକୁ କହୁଛ। ମୁଁ ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ପାଇଁ କଥା ହେବାକୁ ଚାହୁଁଛି। ଆଉ କେତେ କଷ୍ଟ ଦେବ ତମେ ମାନେ ମତେ? କିନ୍ତୁ ସାରା ଓଡ଼ିଶା ଦେଖୁଛି, ମୁଁ କହିଦଉଛି। ତମ ପାଖରେ ଯେମିତି ପ୍ରୁଫ୍ ଅଛି ନା ଅରିନ୍ଦମ, ମୋ ପାଖରେ ସମସ୍ତଙ୍କର ଗୋଟେ ଗୋଟେ, ସମସ୍ତଙ୍କର ପ୍ରୁଫ୍ ଅଛି, କିଏ କଣ କରିଛନ୍ତି, କିଏ କଣ ନାହିଁ। ମୋ ସ୍ତ୍ରୀକୁ ବାହାରକୁ ଧରିକି ପଳେଇ ଆସିଲ। ଜଗନ୍ନାଥ ଦେଖୁଛନ୍ତି, ମା ସମଲେଇ ଦେଖୁଛନ୍ତି। ମତେ କଷ୍ଟ ଦିଅନି। ଓଡ଼ିଶାବାସୀ କେବେ କ୍ଷମା ଦେବେନି ତମମାନଙ୍କୁ। ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ତମେ ଜାଣିଛ କଣ? ଗତକାଲି ଜିତୁ ଖଣ୍ଡେଲୱାଲର ଗୋଟେ ରେକର୍ଡିଂ ଅଛି, ତା ଭାଇ କହୁଛି ଲଗାନି ସିନେମା ଭାଗିରଥିରେ ବୋଲି, ମନୋଜ ମିଶ୍ରର ମାଇଣ୍ଡ ଗେମ୍ ଲଗାଅନି ବୋଲି ସେ କହୁଛି। ମୋ ପାଖରେ ରେକର୍ଡିଂ ଅଛି, ପଠେଇବି କି? ଦୁନିଆକୁ ଦେଖିବ ସେ ଜିତୁ ଖଣ୍ଡେଲୱାଲ। ଆରେ, ମୋ ସହିତ ଏମିତି ହଉଛି ତ ବଲାଙ୍ଗୀରର ଗୋଟେ ଲୋକ ଯିଏ ଫିଲ୍ମ କରିବ ତା ସହିତ କଣ ହବ? ବାଲେଶ୍ୱରର ଗୋଟେ ଲୋକ ସିନେମା କରିବ? ଖାଲି ସବୁଥିରେ ଅରିନ୍ଦମ, ଅନୁଭବ, ବାବୁସାନ, ଅମ୍ଲାନ ଏମାନେ ଥିଲେ ଯାଇକି ଫିଲ୍ମ ଚାଲିବ? ଆସନ୍ତାକାଲି ଦି ଦିଟା ଫିଲ୍ମ ଆସିବ। ଗତକାଲି ଯାଏ ବୁକ୍ ମାଇ ଶୋରେ ତାଙ୍କର ଟାଇମିଂ ନାହିଁ। ଆର ଉତ୍ତର କିଏ ଦବ? ଦୀପାବଳି ସମୟରେ ଆମର ସିନେମା ଲାଗିବା ଦରକାର ପ୍ରାଇମ ଟାଇମରେ। ଆମର ସିନେମା ଲାଗିବା ଦରକାର ପ୍ରାଇମ ଟାଇମରେ। ମୋ ସିନେମା କହୁନି, ଆମର କହୁଛି ମୁଁ। ଏଇଥିପାଇଁ ତମମାନଙ୍କର ଲଢେଇ କି ମନୋଜ ମିଶ୍ର କାହିଁକି କହିବ ଏମିତି? ତମେ କହିଲନି ଏତେ ବର୍ଷ ହେଲାଣି। ମୁଁ ଯଦି କହିଲି ସିନେମାରେ ପଇସା ନେଇ, ମୁଁ କୁନା ତ୍ରିପାଠୀକୁ ପଚାରିଲି, ମୋ ପାଖରେ ରେକର୍ଡିଂ ଅଛି, ସେ ହଁ କହିଲେ। ଏବେ ସେ କୋଉଠୁ ଚଳିଛନ୍ତି ସିନେମା କରିକି? ତମେ ଜାଣିଛ କେତେ କଷ୍ଟରେ ଆକ୍ଟର ମାନେ ଅଛନ୍ତି? କେହି କହୁନାହାନ୍ତି। ଆକ୍ଟର ମାନେ କାମ କରନ୍ତି, ତାଙ୍କୁ କେତେ କେତେ ମାସ ପରେ ପଇସା ମିଳେ ଜାଣିଛ ତମେ? ତମ ପାଖରେ ପଇସା ଅଛି, ତମେ ମାନେ ଜାଣିବା ଦରକାର ନାହିଁ। ତମେ ଜାଣିଛ, ମୋ ପାଖରେ ଗୋଟେ ଗୋଟେ ଲୋକର ରେକର୍ଡିଂ ଅଛି, ସେ କହୁଛି ଯେ ମୁଁ ମେକଅପ୍ ଛାଡ଼ିଦେଲି କରିବାର। ସୁପରଷ୍ଟାର ଜଣଙ୍କର ସେ ନାଁ ନେଇକି କହୁଛି ଯେ ସିଏ ମତେ ପେମେଣ୍ଟ ଦେଲେନି ବୋଲି ମୁଁ ମୋର ଲାଇନ ଛାଡ଼ିଦେଲି ବୋଲି। ତମେ ଜାଣିଛ ଏ କଥା ଗୁଡ଼ା? ମୁଁ କହିବି ସମସ୍ତଙ୍କୁ। ମୁଁ ଜାଣିଛି ଏବେ ମୋ ଜୀବନକୁ ବି ବହୁତ, ମାନେ କଣ କହନ୍ତି, ମାନେ କିଛି ବି ହେଇପାରେ, ମୁଁ ଜାଣିଛି। ଏତିକି ଜାଣିଥାଅ, ବହୁତ କଥା ମୁଁ ଜାଣିଛି। ଏବେ ବି ସମୟ ଅଛି, ଓଡ଼ିଶାବାସୀଙ୍କର ସାଥ ଦିଅ। ବିଜୁ ବାବୁଙ୍କ ଉପରେ ସିନେମା କେବେ ତିଆରି କରିବ? କେବେ ତିଆରି କରିବ, ମୁଁ ତମକୁ ପଚାରୁଛି। ସେଥିରେ ଯେତେବେଳେ ତମେ ତିଆରି କରିବ ନା, ସେ ଏରାକୁ ଦେଖିବାକୁ ପଡିବ। କୋଟି କୋଟି ଟଙ୍କା ଖର୍ଚ୍ଚ ହବ। 40ଟା ସିନେମା ହଲରେ ଅଛ ତମେ ମାନେ, ରାଜନୀତିକ ପାର୍ଟିରେ ଥାଇକି ଓଡ଼ିଶାର ମାତ୍ର 40ଟା ସିନେମା ହଲ୍। କୁନା ତ୍ରିପାଠୀ ବଡ ବଡ କଥା କହୁଛନ୍ତି। ଏଇ ପାଖରେ ଆନ୍ଧ୍ରରେ କେତେଟା ସିନେମା ହଲ୍ ଅଛି ଜାଣିଛ? ବହୁତ କଷ୍ଟ ଦେଲଣି ତମେ ମାନେ। ଜଗନ୍ନାଥ ଆଉ ସମଲେ ଦେଖୁଛନ୍ତି, ତମକୁ ଦେବେ।